ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ବୁଧବାର ଆଉ ମେଘନା ଯାଇଛି ଟ୍ୟୁସନ୍, ତା ବାବା ଯାଇଛନ୍ତି ଆଣିବା ପାଇଁ, କ'ଣ ନନଭେଜ୍ ଆଣିବେ। ତ ସାଙ୍ଗମାନେ, ମୋ ଗଛ ସବୁ କେତେ ବଡ଼ ବଡ଼ ହେଇଛି। ଏଠି ସବୁ କୁଆଁ ପତ୍ର ପକେଇଛି, କୁଆଁ ଦେଇଛି, ପତ୍ର ହେବ। ଏଇଟା କେତେ ବଡ଼ ବଡ଼ ହେଇଗଲାଣି। ଏଇଟା କାଲି ସଫା କରିଦେଇଥିଲି ସାଙ୍ଗମାନେ, ପୁରା ବଢ଼ିଆ ଦେଖାହେଉଛି। ଯେ ଆସୁଛନ୍ତି ଜାଣିପାରୁନାହାନ୍ତି ଏଇଟା ମାନେ ରିଅଲ୍ ନା ଆର୍ଟିଫିସିଆଲ୍। ମାନେ ହାତ ମାରି ଟିକେ ଦେଖୁଛନ୍ତି, କହୁଛନ୍ତି ଏଇଟା ସତିକା ପତ୍ର, ସତରେ ପତ୍ର ନା ପ୍ଲାଷ୍ଟିକ୍ ପତ୍ର? ମାନେ ଏତେ ବଢ଼ିଆ ଦେଖାହେଉଛି। ଦୋଳି ରୁଦ୍ରବା କାଢ଼ି ଦେଇଛନ୍ତି। କାଲି ବର୍ଷା ପବନ ଜୋରସେ ହେଲା ଆଉ ଆମର ଆଡ଼େ ଟିକେ ବର୍ଷା ହେଇଛି, ବଢ଼ିଆ ଲାଗିଲା। ଯେଉଁ ଗରମରେ ବର୍ଷା ଟିକେ ହେଇଗଲା ବେଳକୁ ବଢ଼ିଆ ଲାଗୁଛି। ଫେର ତ ସକାଳ ହେଲା ବେଳକୁ ଯେଉଁ ଖରାକୁ ସେଇ ଖରା। ଆଉ ଦୋଳି ଏଠି କଢ଼ା ହେଇକି ଥୁଆ ହେଇଯାଇଛି। ସାଙ୍ଗମାନେ, ମୋର ସାବିତ୍ରୀ ଶାଢ଼ୀ ଆପଣମାନଙ୍କୁ ଆଗୁଆ ଦେଖେଇଦେଲି। ମୁଁ ବ୍ଲାଉଜ୍ ପିସ୍ ତିଆରି କରିବି ବୋଲି, ବ୍ଲାଉଜ୍ ତିଆରି କରିବି ବୋଲିକି ଟିକେ ଶାଢ଼ୀ ଗଦା କରିଛି। ଶାଢ଼ୀ ଫଲ୍ ହେରିକା ଲଗେଇବି। ତଳଟା ସିଲେଇ କରିଦେଇଛି, ଉପରଟା ହାତ ସିଲେଇ ହେବ ତ ସେଥିପାଇଁ ଏଇଠି ଥୁଆ ହେଇଛି। ବ୍ଲାଉଜ୍ ଅଧା କରିଛି, ଆଜି ଫିଟିଂ କରିଦେଇଛି। ଆଉ ଫିଟିଂ କରି ପିନ୍ଧିକିରି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ଡିଜାଇନ୍। ମୁଁ ସିମ୍ପଲ୍ ଡିଜାଇନ୍ କରେ, ବେଶୀ ଡିଜାଇନ୍ ମୋତେ ଭଲ ଲାଗେନି। ପୁରା ରାଉଣ୍ଡ ନେକ୍, ପୁରା ରାଉଣ୍ଡ ନେକ୍, ଛୋଟ ହାତ ଘରେ ମୋତେ ଯେମିତି ସବୁବେଳେ ପାଇଁ ପିନ୍ଧି ହେଉଥିବ। ଗଦା ହେଇଛି। ରୁଦ୍ରବା ପାଟି କରୁଛନ୍ତି, କହିବେ କେଉଁ ଦିନ ତୋର ଦୋକାନ ବନ୍ଦ ହେବ? 2 ଦିନ ହେଲା ଗଦା ହେଇଛି। ମୁଁ କହିଲି ଆଜି ସରିଯିବ। ଫିଟିଂ କରିକି ରଖିଦେଲେ ବ୍ଲାଉଜଟା, ବାସ୍ ସରିଲା। ପିକୋ ଫଲ୍ ମାରିଦେବି, ଆଜି ସରିଯିବ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ଖରା ହେଇଛି, କେତେ ଜୋର ଖରା, ମାନେ ଦେହ ପୁରା ଜାଳି ଦେଉଛି। ଏଠି ମୁଁ ଆମ୍ବୁଲ ଶୁଖେଇଛି। ଆମ୍ବୁଲ ମାନେ ଆମ ଅଫିସରେ ଯେଉଁ କାମ କରେ ବାପି, ସେ ଆଣିଥିଲା ଆମ୍ବ। ଆମ୍ବ ମାନେ ସେ ଆମ୍ବ ଟିକେ ଟାକୁଆ ହେଇଯାଇଛି ଆଉ ପାଚିନି, ବନିଲା ଟାଇପ୍ର ହେଇଯାଇଥିଲା। ମୁଁ ତ କହିଲି କ'ଣ କରିବି ଏ ଆମ୍ବକୁ, ପାଚି ତ ନାହିଁ, ପାଚିଲେ ସିନା ଖାଇ ଦେଇଥାନ୍ତୁ। ମୁଁ ତାକୁ ଏମିତି ଫଡ଼େଇବାକୁ ଚାହିଁଲି ଯେ ସେ ଟାକୁଆ ହେଇଯାଇଛି ପୁରା ହାର୍ଡ଼, ଆଉ ଫଡ଼େଇ ହେଲାନି। ମୁଁ କହିଲି ଏମିତି ଗୋଟା ଗୋଟା କରିଦିଏ, ଶୁଖେଇଦେବି ଆମ୍ବୁଲ କରିକିରି। ଯେତେବେଳେ ପୁରା ଶୁଖିଯିବ ତାକୁ ପନିକିରେ ଦୁଇ ଫାଳ ଲେଖା କରିଦେବି, ଆଉ ନହେଲେ ଛୋଟ ଛୋଟ ପିସ୍ କରିକି ରଖିବି। ଆଉ କେତେ ଜୋର ଖରା ହେଇଛି। ଦେଖନ୍ତୁ, ଆମର ସେଠି ଯେଉଁ ଗ୍ରୀନ୍ କଲର୍ ଯେଉଁ ନେଟ୍ ଲଗା ହେଇଛି, ସେଠି ଗାଁ ପିଲାମାନେ ଆସିକି ରାତିରେ କ୍ରିକେଟ୍ ଖେଳୁଛନ୍ତି। ରାତି 10:30, 11ଟା ପର୍ଯ୍ୟନ୍ତ କ୍ରିକେଟ୍ ଖେଳନ୍ତି ଏଇଠି ଲାଇଟ୍ ଲଗେଇକିରି। ମୁଁ ରୁଦ୍ର ଏଠି ପଢ଼ୁଛି। ଗୋଟେ ହାଇ କହିଦେଲେ ସାଙ୍ଗମାନଙ୍କୁ। ରୁଦ୍ର ଏବେ ଏଣ୍ଟ୍ରାନ୍ସ ପାଇଁ ରେଡ଼ି ହେଉଛି। ତାର ରେଜଲ୍ଟ ବାହାରିଗଲାଣି ପ୍ଲସ୍ ଟୁର। ତାର ସିବିଏସ୍ଇ ତ ସେଟା, ତାର ପରୀକ୍ଷା ରେଜଲ୍ଟ ବାହାରିଗଲାଣି। ଏବେ ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି କରୁଛି। ମାମା, ଇଏ ବହୁତ ଭାରି ଅଛି। ଝିଅ, ସେ କ'ଣ? ଫ୍ରୁଟ୍ସ, ଫ୍ରୁଟ୍ସ, ଲିଚି ଆସିଛି। ହଁ। ଲିଚି, ଲିଚି ମୁଁ ଖାଇବି। ଏଇଟା ପାଇନାପୁଲ ଭଳିଆ ଦେଖାଯାଉଛି। ପାଇନାପଲ୍ ଲିଚି। ମୋ ଲିଚି। ଲିଚି, ତୁ ବାହାରେ ତେର। ଆରେ ବାବାରେ, ନା ସାବିତ୍ରୀର ଯାହା, ଆରେ ଆଉ 2 ଦିନ ଖଣ୍ଡେ ଅପେକ୍ଷା କରିଥିଲେ ଏକାଥରେ ଆଣିଥିଲେ ହେଇନଥାନ୍ତା? ହଁ, କଦଳୀ ଟିକେ କଞ୍ଚାଳିଆ ଅଛି, ଆକୁ ରଖିଦେବି ସାବିତ୍ରୀ କି ଆଉ। ସାଙ୍ଗ। ହଁ, ଲଗାଉଛି। ମାମା, ତୁ ଆସୁ ସାଙ୍ଗେ ସାଙ୍ଗେ ଖାଇଦେଲୁ। ଆଜି କ'ଣ ପୁରା ସାବିତ୍ରୀ ଭାର ଭଳିଆ ନେଇଯାଇଛ ଆଉ କାହିଁକି ଶୁକ୍ରବାର। ତୋ ଭାଇ ଯାହା ଭାର ଆଣିଲା ମୁଁ ଜାଣିଛି, ସେ ମୁଁ ଆଣିଛି। ବାବାରେ। ଆଉ କି ମାଛ ଆଣିଛ? ମାଗୁର ମାଛ। ହଁ, ଲଗାଉଛି, ଲଗାଉଛି। ଲିଚି, ଏଠି ଆଳୁଦମ ଦହିବରା ଆସିଛି। ତାପରେ କଦଳୀ ଆସିଛି। କଦଳୀ ଟିକେ କଞ୍ଚାଳିଆ ଅଛି, ସେ ରହିଯିବ 2-3 ଦିନ ଖଣ୍ଡେ। ଏଇଟା ରହିଯିବ। ବଢ଼ିଆ କଦଳୀ ହେଇଛି। ଦେଶୀ କଦଳୀ। କଞ୍ଚା ଅଛି ତ, ଦେଖିକି ଆଣିଛ, ଭଲ କରିଛ। ମୁଁ ସବୁବେଳେ ଭଲ ଜିନିଷ ହିଁ ଆଣେ। ବାପରେ, ସପୁରୀ, ଆମ୍ବ, ଲେମ୍ବୁ। ଆମ୍ବ ଏଥିରୁ କେମିତି ଆସୁନି? ଜାମୁ ଡୋଳ ବି ଅଛି। ଜାମୁ ଡୋଳ ମୁଁ ଏଇଥିରୁ ସବୁ ରଖିଦେବି ଆଉ ପୂଜା ପାଇଁ ଟିକେ ଟିକେ ସବୁଥିରୁ। ଆଉ ଆଜି ତ ବୁଧବାର, କାଲି ଗୁରୁବାର, ଶୁକ୍ରବାର, ଏ ରହିଯିବ ଗୋଟେ ଦିନ। କାଲି ଗୁରୁବାରଟା ରହିଯିବ। ହଉ, ଠିକ୍ ଅଛି, ଯିବା ଦେଖିବା ମାଛ। ଆମର ମାଗୁର ମାଛ ଆସିଛି। ସଫାସଫି କରିକିରି ତରକାରୀଟା କରିବା ଆଜି। ସୋରିଷ ମସଲା ଦେଇକିରି, ଟିକେ ଟମାଟୋ ଅଧିକା ଦେଇ, ଖଟାଳିଆ କରିକିରି ବସିକି ସବୁ ଖାଇକି ଜଣା ନାହିଁ। କରିକିରି, ଖଟା ଟିକେ ଅଧିକା ପକେଇକିରି, ସୋରିଷ ମସଲା ଦେଇକିରି ମାଗୁର ମାଛ ଝୋଳ କରିବି, ଗରମ ଭାତ କରିବି, ଆଉ ଗୋଟେ ସାଇଡ଼୍ ଆଇଟମ୍ କରିବି। ଆଉ ମାମା ସବୁ ଖାଇଦେବ। ମାମା, ଗୋଟେ ଦେଖିକିରି ଖା। ଏଇ ତୁ ଭୋଗ ପାଇଁ ଟିକେ ରଖିଦେଲୁ ଆଗେ, ତାପରେ ତୁ ଖାଇବୁ। ମୁଁ ଖାଉଛି ଦିନ ଦିନ। ଏସବୁ ଖାଇଲା ବେଳକୁ ତ ଭଲ ଖାଉଛ, ଆଉ ଭାତ ଡାଲି ଖାଇଲା ବେଳକୁ, ଭେଜିଟେବୁଲ୍ସ ଖାଇଲା ବେଳକୁ କାହିଁକି ଆ ମୁହଁ ବୁଲେଇ ଦେଉଛୁ? ଆ ହଉ, ଚାଲ ଯିବା, ତାକୁ ସବୁ ସଜାଡ଼ିକି ରଖିବା। ପିଲାମାନଙ୍କର ସକାଳୁ ଛତୁଆ କି ଆଉ ଅଲଗା କିଛି ଖାଦ୍ୟ ଯାଉନି। ଆଳୁଦମ ଦହିବରା, ଆଳୁଦମ ଦହିବରା ଖିଆ ହବ। ତୁ ହିଁ ଆସେ। ମାମା, ଆସେ, ଭାଇ ବାଢ଼ିଲାଣି, ଆ। ଯୋଉଟା ସବୁ ତ ସେମ୍ ସେମ୍ ବଢ଼ା ହେଇଛି, ଯୋଉଟା ନେ। ତରକାରୀ। Bye bye. ମାମା, ତୁ ବେଡ୍ ଉପରେ ବସି ଖାଇଲୁ? ହଁ, ବେଡ୍ ଉପରେ ବସି ଖାଆନ୍ତିନି ମା। ଆ ଡାଇନିଂ ଉପରୁ ଚାଲେ। ସାଙ୍ଗମାନେ, ଇଏ ସବୁବେଳେ ବେଡ୍ ଉପରେ ବସିକିରି ଖାଉଛି। ମାନେ ଟିଫିନ୍ ଆଇଲେ ମାନେ ବେଡ୍ ଉପରୁ ନେଇ ଆସିବ, ମୋବାଇଲ ଦେଖା ହବ, ତାପରେ ଖିଆ ହବ। ଯେତେ କହିଲେ ବି ଏ ପିଲା ସୁଧୁରୁନି ଜମା। ମାମା, ପିମ୍ପୁଡ଼ି ହବ, ବେଡ୍ ଉପରେ ବସି ଖାଆନ୍ତିନି ମାମା। ପିମ୍ପୁଡ଼ି ପରା ସ୍ପାଇସି ଖାଆନ୍ତିନି। ନା। ପିମ୍ପୁଡ଼ି ମିଠା ଖାଆନ୍ତି। ଇଏ ସ୍ପାଇସି ବିଲିକିରି ପିମ୍ପୁଡ଼ି ଆସିବେନି, ଖାଇବେନି। ତାପରେ ବି ବେଡ୍ ଉପରେ ଖାଆନ୍ତିନି, ଭଲ ମତେ ନୁହଁ। ଭଲ ଲାଗେ। ନା, ଆଜି ଦିନଟା ଖାଉ, ଖାଇବୁନି ହେଲା। ଏଇଠି ତଳେ, ଏଇଠିକି ତଳକୁ ଆସୁନୁ। ଏଇ ଏଇଠି ତଳେ, ଏଇ ରୁମ୍ରେ ପଛେ ତୁ ତଳେ ଖା, ବେଡ୍ ଉପରେ ବସନା ମା। ସାଙ୍ଗମାନେ, ଇଏ ଜମା ମୋ କଥା ଶୁଣୁନି ମେଘନା। ସିଏ ଯାହା ବୁଝିଦେବ ସେଇଆ, ତା ବାବା ଭଳିଆ। ଆମର କୋଉ ମାଛ? ଏଇଟା ଆମର ଆଜି ମାଗୁର ମାଛ ବାବା ଆଣିଛନ୍ତି। ଏଇଟା ପୁରା ଦେଶୀ ମାଛ, ଦେଶୀ ମାଗୁର ମାଛ ଏଇଟା। ପୁରା ଏଇଟା ଏଇଥିରେ ଯୋଉ କଣ୍ଟା ନଥାଏ ତ? ନା ନା, ଏଥିରେ କଣ୍ଟା ନଥିବ। ମୁଁ ତ ଏହା କହୁଛି, କଣ୍ଟା ନଥାଏ। ଏ ଟ୍ୟାପ୍ରେ ଲାଗିଛି ତ, ମୋତେ ଭଲସେ ଶୁଭିଲାନି। ଆମର ତାହେଲେ ଆଜି ମାଛ ତରକାରୀ ହବ। ଏ ମାଛର କ'ଣ ଯୋଉ ମାନେ ଅଲଗା ଟିକେ ଟାଇପ୍ର ବନଉନ କଣ? ନା ନା, ସେ ସୋରିଷ ମସଲା ଦେଇକିରି, ଟିକେ ଆମ୍ବୁଲ ପକେଇକିରି, ନହେଲେ ଟିକେ ଟମାଟୋ ବେଶୀ ଦେଇକିରି ତରକାରୀ କରିବା, ବଢ଼ିଆ ଲାଗିବ ଏଇଟା। ହାତ ମାନ, ଆଇଁଷ ହାତ ହଅନା ତୁ। ହାତ ଧୁଅ, ହାତ ଧୁଅ। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି, ଘୋରେଇକି ଟିକେ ରଖିଦେବି। ଗାଧେଇନି, ଯାଉ ସାଙ୍ଗମାନେ, ଗାଧେଇକିରି ଆସିବି, ଠାକୁର ପୂଜା କରିବି, ତାପରେ ରୋଷେଇ କରିବି ଆସିକିରି। କେବେଠୁ ଭିଡ଼ିଓ ବନେଇ ନଥିଲି, ବହୁତ ଦିନ ହେଲା ଟିକେ ବନ୍ଦ କରିଦେଇଥିଲି। ଆଉ ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଚିହ୍ନିଛନ୍ତି, ଆଉ ସେମାନେ ସବୁ ଦେଖା ହେଲେ ପଚାରନ୍ତି କାହିଁ ଭିଡ଼ିଓ ଆଉ ଆସୁନି। ମୁଁ କହିଲି ହଁ ଆସିବ ଆସିବ। ଏବେ ଟିକେ ଗରମ ହେଉଥିଲା, ତାପରେ ଆମ ଘରକୁ ଟିକେ ରିଲେଟିଭ୍ ସବୁ ଆସିଥିଲେ। ପୁଅର ଟିକେ ଏକ୍ଜାମ୍ ତ ତାର ସରିଯାଇଥିଲା, ତାପରେ ଏଇ ଯେଉଁ ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି ସବୁ କରିଥିଲା, ମୁଁ ଆଉ କରିନଥିଲି ଟିକେ। ଆଉ କହିଲି ନାଇଁ ଏବେ କରିବା, ସମସ୍ତେ କହିଲେଣି। ତେଣୁ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଆଉ ଏପର୍ଯ୍ୟନ୍ତ ଗୋଟେ ପିଲା ମେଘନା ଗାଧେଇବ ଗାଧେଇବ ବୋଲି ଗାଧେଇ ଯାଉନି। ଆସିକିରି 11:30 ଉପରେ ହେଲାଣି। ଏ ପିଲା କ'ଣ କରୁଛି ମୁଁ ତାକୁ ଦେଖେ। ମାଛ ଭଜା ବସେଇ ଦେଇଛି ସେମାନେ, ହାଇ ଦେଇ ଦେଇଛି, ତାକୁ ଟିକେ କମେଇ ଦିଏ। ମାମା, ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କରୁଛି। ଏପର୍ଯ୍ୟନ୍ତ ଗାଧେଇନି। ମାମୁନି, ଯା ଗାଧେଇ ମା। ଆକୁ ସବୁ କାମ କହିବାକୁ ପଡ଼ିବ, କହିଲେ ଯାଇ ଇଏ କରିବ, ନହେଲେ ମନକୁ କିଛି କାମ କରୁନି। ସାଙ୍ଗମାନେ, ଖାଲି ପାଠ ପଢ଼ାଟା ଯାହା ମନକୁ ଟିକେ ପଡ଼ୁଛି, ମୁଁ ଟିକେ ବେଶୀ ପ୍ରେସର କରେନି। ନହେଲେ ଆଉ ସବୁ ଖା, ଗାଧା, ଏଇଟା କର, ସେଇଟା କର, କହିଲେ ଯାଇ କରିବ। କେତେ ଜୋର ବଢ଼ିଆ ପବନ ଦେଉଛି ଝରକାରେ। ଏଇଟା ଦକ୍ଷିଣ ପଟ ଝରକାଟା ତ ବଢ଼ିଆ ପବନ ଦେଉଛି। ଆଜି ଟିକେ ଖରା ତ ହେଇଛି, ତାତି ପବନ ଦେଉଛି, କିନ୍ତୁ ଟିକେ ପବନ ଦେଉଛି। ଆଉ ଆମର ପୁରା ବାହାର ସବୁ ଫାଙ୍କା ଅଛି ତ, ସେଥିପାଇଁ ପବନ ଦେଉଛି। ଭବିଷ୍ୟତ ସବୁ ଘର ହେଇଗଲା, ଆଉ ଆମେ ପବନ ପାଇପାରିବୁନି। ଏତେ ଜୋର ପବନ ଦେଉଛି। ଯିବା ଦେଖିବା ମାଛ ଭଜା କେଉଁ ଜାଗେ ଗଲା। ହେଇଗଲାଣି ସାଙ୍ଗମାନେ, ଯାଉଛି ଆକୁ ଏବେ କାଢ଼ିଦେବି। ହେଇଗଲାଣି। ମୋତେ ଟିକେ ମାଛ ପୁରା ହାର୍ଡ଼ ଭଜା ହେଲେ ଭଲ ଲାଗେନି, ନା ବେଶୀ ସଫ୍ଟ ହେଲେ ବି ଭଲ ଲାଗେନି। ବେଶୀ ହାର୍ଡ଼ ନୁହଁ କି ବେଶୀ ସଫ୍ଟ ନୁହେଁ, ଟିକେ ମଝି ମଝିରେ ଭଜା ହେଲେ ଭଲ ଲାଗେ। ଜଣେ ଜଣେ ଅଛନ୍ତି ପୁରା ମାଛକୁ ପୁରା ମାନେ କଡ଼କଡ଼ ଭଜା କରିଦେବେ, ଖାଇବାକୁ ଭଲ ଲାଗେ। ଆଉ କିନ୍ତୁ ଆମର ଟିକେ ନରମ ଭଜା ହୁଏ ମାଛ। ଦେଖନ୍ତୁ, ମାଛ ଭଜା ଯେମିତି ସରିଛି, ଗୋଟେ ପିଲା ଆସିଗଲା ଖାଇବା ପାଇଁ। ଧନ, ଦୂରେଇକିରି ଠିଆ ହ, ଛିଟା ପଡ଼ିବ। I love ମାଛ। ଟିକେ ଚର୍ବି ସବୁ, ଚର୍ବି ଗୁଡ଼ାକ ପକେଇଦେଲେ ଏଗୁଡ଼ା ମେଲ୍ଟ ହେଇଯିବ, ତେଲ ହେଇଯିବ। ଏଇ ତେଲରେ ଆଳୁ ଭାଜିକିରି ତରକାରୀ କରିଦେବି। ଆଉ ହାତ ଧୋଇ ଆସେ। ଆଇଁଷ ହେଲେ ମାନେ ଖାଲି ହାତ ବାରମ୍ବାର ବାରମ୍ବାର ହାତ ଧୋଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ମାମା। ହଉ ହଉ, ଭଲ ଭଲ। ମୋ ପୁଅ ସବୁବେଳେ, ପୁଅ ଝିଅ ଦୁଇ ଜଣ ଯାକ ଗାଧେଇକି ଆସିଲେ ଠାକୁରଙ୍କୁ ପ୍ରଣାମ କରିକିରି ତା ବାବାକୁ, ମୋତେ, ଘରେ ଯିଏ ବି ଥିବେ ଗୁରୁଜନ ଲୋକ, ସମସ୍ତଙ୍କୁ ପ୍ରଣାମ କରନ୍ତି। ତାଙ୍କର ଗୋଟେ ସେ ଅଭ୍ୟାସ ଅଛି। ଏବେ ଜଷ୍ଟ ପୁଅ ଗାଧେଇକିରି ଆଇଲା। ମୋର ଏଠି ତରକାରୀ ଫୁଟୁଛି, ତରକାରୀ ଫୁଟୁଛି ଆଉ ମାଛ ଭଜା ସରିଯାଇଛି। ଏଠି ଟିକେ ନାରୁ ବାଇଗଣକୁ ଭାଜିବି। ବାଇଗଣକୁ ଏମିତି କାଟି ଦେଇଛି ଟିକେ ବଡ଼ ବଡ଼ ଏମିତି ସାଇଜ୍ କରିକିରି, ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଇକିରି ଏଟା ଖାଲି ତେଲରେ ଖରାରେ ଥୁଆ। ତେଲରେ ଭାଜିବି। ଆଉ କୁହ, ତରକାରୀ କେମିତି ହେଇଛି? ତୁମେ ତୁ ଖାଇସାରିଲୁଣୁ? ଭଲ ହେଇଛି ହୃଦୟ? ତରକାରୀ ଭଲ ହେଇଛି ନା? ହଁ, ସୋରିଷ ମସଲା ଦେଇକି ରୋଷେଇ କଲେ ବଢ଼ିଆ ଲାଗିବ ନାଇଁ? ମେଘନା, ତୁ ସବୁ ଭାତ ଖାଇବୁ। ନା। କାହିଁକି? ମୁଁ କହିଛି, ତମେ ଭାତ ଇଏ କର। ତୁ ଖା, ବଡ଼ ପିଲା ହେଲୁଣି, ବହୁତ ବହୁତ ଖାଇବୁ ନା ଆଉ। ନା, ମତେ ଭୋକ ଲାଗେନି। ଇଏ ସିନଚାନ ଚାଲିଛି ସାଙ୍ଗମାନେ ଆମର। ନିହାତି ରୁଦ୍ରକୁ ହେଲାଣି ଯେତିକି ବର୍ଷ ହେଲା, ସେତିକି ବର୍ଷ ହେଲା ସିନଚାନ, ଡୋରେମନ୍ ଆମର ସବୁବେଳେ ଲାଗିବ। ଦେ, ଖାଇଦେ, ଶୀଘ୍ର ଖାଇଦେ। ମାମୁଁ ନଉ, ଶୀଘ୍ର ଖା।